ହାଇ ଷ୍ଟୁଡ଼େଣ୍ଟ ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ଗଣିତର କିଛି ସାଧାରଣ ଜ୍ଞାନ ବିଷୟରେ ଏକ ଲକ୍ଷ ସମାନେ କେତେ ଅୟୁତ ଏକ ଲକ୍ଷ ସମାନେ କେତେ ଅୟୁତ ଏହାର ସଠିକ୍ ଉତ୍ତର ହେଉଛି ଦଶ ଅୟୁତ ଏକ ଲକ୍ଷ ସମାନେ ଦଶ ଅୟୁତ ଅଟେ ଏକ ବାଇ ଦୁଇରୁ ଏକ ବାଇ ଚାରି ବିୟୋଗ କଲେ କେତେ ରହିବ ଏକ ବାଇ ଦୁଇରୁ ଏକ ବାଇ ଚାରି ବିୟୋଗ କଲେ କେତେ ରହିବ ଏହାର ସଠିକ ଉତ୍ତର ହେଉଛି ଏକ ବାଇ ଚାରି ଏକ ବାଇ ଦୁଇରୁ ଏକ ବାଇ ଚାରି ବିୟୋଗ କଲେ ଏକ ବାଇ ଚାରି ରହିବ ତେଇଶ ବାଇ ଚାରିକୁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ তেশ বাই চারি কু মিশ্র সংখ্যায় পরিণত কলে কে হব এর সঠিক উত্তর হচ্ছি পাঁচ বিভক্তি তেইশ বাই চারি কু মিশ্র সংখ্যায় পরিণত কলে পাঁচ বিভক্ত চারি হব ড্যাশ কু এক শতাংশ কুহা ড্যাশ কু এক শতাংশ কুহা ଏହାର ସଠିକ୍ ଉତ୍ତର ହେଉଛି ଏକ ବାଇ ଶହେ ଏକ ବାଇ ଶହେକୁ ଏକ ଶତାଂଶ କୁହାଯାଏ ଶୂନ ଦଶମିକ ବାଉନକୁ ଭଗ୍ନାଶାରେ ପ୍ରକାଶ କଲେ କେତେ ହେବ ଶୂନ ଦଶମିକ ବାଉନକୁ ଭଗ୍ନାଶାରେ ପ୍ରକାଶ କଲେ କେତେ ହେବ ଏହାର ସଠିକ ଉତ୍ତର ହେଉଛି ବାଉନ ବାଇ ଶହେ ଶୂନ ଦଶମିକ ବାଉନକୁ ଭଗ୍ନଶାରେ ପ୍ରକାଶ କଲେ ବାଉନ ବାଇ ଶହେ ହେବ ଛୟାଳିଶ ହଜାର ପାଞ୍ଚଶହ ଅନେଶ୍ୱତ ଓ ଛୟାଳିଶ ହଜାର ଛଅଶହ ଏକର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ଛୟାଳିଶ ହଜାର ପାଞ୍ଚଶହ ଅନେଶ୍ୱତ ଓ ଛୟାଳିଶ ହଜାର ଛଅଶହ ଏକର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ଏହାର ସଠିକ ଉତ୍ତର ହେଉଛି ଛୟାଳିଶ ହଜାର ଛଅଶହ ଛୟାଳିଶ ହଜାର ପାଞ୍ଚଶହ ଅନେଶତ ଓ ଛୟାଳିଶ ହଜାର ଛଅଶହ ଏକର ମଧ୍ୟବର୍ତ୍ତୀ ସଂଖ୍ୟାଟି ଛୟାଳିଶ ହଜାର ଛଅଶହ ହେବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶନ ଚାରିଆଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ହେବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶନ ଚାରିଆଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ହେବ ଏହାର ସଠିକ୍ ଉତ୍ତର ହେଉଛି ଏକ ହଜାର ଅନେଶ୍ୱତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ ଚାରିଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନେ ଏକ ହଜାର ଅନେଶ୍ୱତ ହେବ ତେସ୍ତରି ହଜାର ଦୁଇଶହ ଅଠଷଠି ମିଶାଣ ତେରଶହ ବାଉନ ସମାନେ ତେରଶହ ବାଉନ ମିଶାଣ ଡ୍ୟାସ୍ ତେସ୍ତରି ହଜାର ଦୁଇଶହ ଅଠଷଠି ମିଶାଣ ତେରଶହ ବାଉନ ସମାନେ ତେରଶହ ବାଉନ ମିଶାଣ ଡ୍ୟାସ୍ ଏହାର ସଠିକ ଉତ୍ତର ହେଉଛି ତେସ୍ତରି ହଜାର ଦୁଇଶହ ଅଠଷଠି ତେସ୍ତରି ହଜାର ଦୁଇଶହ ଅଠଷଠି ମିଶାଣ ତେରଶହ ବାଉନ ସମାନ ତେରଶହ ବାଉନ ମିଶାଣ ତେସ୍ତରି ହଜାର ଦୁଇଶହ ଅଠଷଠି ହେବ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଏହାର ସଠିକ୍ ଉତ୍ତର ହେଉଛି ଏକ ଲକ୍ଷ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକ ଲକ୍ଷ ହେବ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ଦଶ ଗୁଣ ନଗଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ଦଶ ଗୁଣ ନଗଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଏହାର ସଠିକ୍ ଉତ୍ତର ହେଉଛି ଛଅ ଅଙ୍କ ବିଶିଷ୍ଟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ଦଶ ଗୁଣ ନ କଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର କେତେ ପାଞ୍ଚ ଅଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ଏହାର ସଠିକ ଉତ୍ତର ହେଉଛି ଦଶ ହଜାର ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ଦଶ ହଜାର ଏକ ଆଠ କିଗ୍ରା ବାଇଗଣର ଦାମ ଛୟାନବେ ଟଙ୍କା ହେଲେ ଦଶ କିଗ୍ରା ବାଇଗଣର ଦାମ କେତେ ହେବ ଆଠ କିଗ୍ରା ବାଇଗଣର ଦାମ ଛୟାନବେ ଟଙ୍କା ହେଲେ ଦଶ କିଗ୍ରା ବାଇଗଣର ଦାମ କେତେ ହେବ ଏହାର ସଠିକ ଉତ୍ତର ହେଉଛି ଶହେ କୋଡ଼ିଏ ଟଙ୍କା ଆଠ କିଗ୍ରା ବାଇଗଣର ଦାମ ଛୟାନବେ ଟଙ୍କା ହେଲେ ଦଶ କିଗ୍ରା ବାଇଗଣର ଦାମ ଶହେ କୋଡ଼ିଏ ଟଙ୍କା ହେବ ଦଶ କିଗ୍ରା ଅଟାର ଦାମ ଦେଢ଼ଶହ ଟଙ୍କା ହେଲେ କୋଡ଼ିଏ କିଗ୍ରା ଅଟାର ଦାମ କେତେ ହେବ ଦଶ କିଗ୍ରା ଅଟାର ଦାମ ଦେଢ଼ଶହ ଟଙ୍କା ହେଲେ କୋଡ଼ିଏ କିଗ୍ରା ଅଟାର ଦାମ କେତେ ହେବ ଏହାର ସଠିକ ଉତ୍ତର ହେଉଛି ତିନିଶହ ଟଙ୍କା ଦଶ କିଗ୍ରା ଅଟାର ଦାମ ଦେଢ଼ଶହ ଟଙ୍କା ହେଲେ କୋଡ଼ିଏ କିଗ୍ରା ଅଟାର ଦାମ ତିନିଶହ ଟଙ୍କା ହେବ ଷ୍ଟୁଡେଣ୍ଟ ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ ଏ ଭିଡ଼ିଓକୁ ସେୟାର୍ ଲାଇକ୍ କରିବ ଆମ ଗାଁ ସ୍କୁଲ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ